এই ଶୀତ ପାଗକୁ ମର୍ଣ୍ଣିଂ ର ମଜା ଗଲା କିନ୍ତୁ ଅଲଗା ପ୍ରକାର। ଆଉ ତା ସାଥିରେ ଯଦି ଚା ମିଳିଗଲା, ଓହୋ କି ମଜା। ତ ସକାଳେ ଆଜି ମୁଁ ଆଉ ମୋ ସାଙ୍ଗ ସକାଳୁ ସକାଳୁ ବାହାରି ଗଲୁ ମର୍ଣ୍ଣିଂ ୱାକ୍ ପାଇଁ। ମର୍ଣ୍ଣିଂ ୱାକ୍ କରିକି ଫେରିଲା ପରେ ଆମେ ଗୋଟେ ଚା ଦୋକାନକୁ ଗଲୁ ଚା ପିଇବା ପାଇଁ। ତ ଚା ଆମେ ପିଉଥାଉ, ତା ଭିତରେ ଗୋଟେ କୁକୁର ଆସି ସେ ଠିଆ ହେଇକି ଲାଞ୍ଜ ହଲେଇଲା। ତ ସେଠି ଗୋଟେ ପିଲା ଠିଆ ହେଇଥାଏ, ରବି ତା ନା। ତ ସିଏ ଗୋଟେ ଦୋକାନ ବିସ୍କିଟ୍ କିଣିକି ଆଣିକି ତାକୁ ଦେଲା ଖାଇବା ପାଇଁ। ରବି ପାଖରେ ଜଣେ ସ୍ତ୍ରୀ ଲୋକ ଠିଆ ହେଇଥାଏ। ତାକୁ ସେ କାମଟି ରବିର କାମକୁ ତାକୁ କଣ ପାଇଁ ପସନ୍ଦ ଆସିଲାନି ତାକୁ ହିଁ ଜଣାଥିବ। ସିଏ ତ ସେଥିପାଇଁ ଚିଡ଼ିବାକୁ ରବି କି ସେ ମହିଳା ଜଣକୁ କହିଲେ, ସତରେ ଆପଣ ଆପଣ ଭାଇକି ବହୁତ ଭଲ ପାଉଛନ୍ତି। ଆଉ ରବି ଆଉ କଣ କହିବ, ହସିକି ଉତ୍ତର ଦେଲା, ହଁ ଭାଉଜ ଆପଣ ଯାହା କହିଲେ ସତ। ତାପରେ ତ ଦି ଜଣ ଭିତରେ ଝଟାପଟ କଳି। ଆଉ ସେଠୁ ଆମେ ଗୋଟେ ମିନିଟ୍ ରହିନୁ, କେମିତି ପଳେଇ ଆସିବୁ ସେଇ ବାଟ ଆମେ ଖୋଜୁଥାଉ।